ଆସନ୍ତୁ ସାଙ୍ଗମାନେ, ଆମେ ବନେଇବା ମାଛ ତରକାରୀ। ମୁଁ ଏଠି କିଛି ମାଛ ନେଇଛି। ମାଛକୁ କାଟି ଭଲ ଭାବରେ ଧୋଇ ନେଇଛି। ଗୋଟେ ବାଉଲ୍ ନେବା। ସେଥିରେ କିଛି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ କିଛି ସୋରିଷ ତେଲ ପକାଇ ସେଥିରେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଗୋଳାଇ ମାଛକୁ ଏହିପରି ଭାବରେ ମସଲାରେ ଗୋଳାଇ ଦେବା। ମୁଁ ଗୋଟେ ଏଠି ପିଆଜ ନେଇଛି। ପିଆଜକୁ ଭଲ ଭାବରେ ଚୁନ ଚୁନ କରି କାଟି ନେଇଛି। ଏବେ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇ ତାତିବା ପରେ ସେଥିରେ କିଛି ତେଲ ପକାଇ ମାଛକୁ ଭଲ ଭାବରେ ଭାଜି ନେବା। ମାଛକୁ କିଛି ସମୟ ଭାଜିବା ପରେ ଏବେ ଦେଖନ୍ତୁ, ଆମର ମାଛ ଭଲ ଭାବରେ ଭାଜି ହୋଇସାରିଛି। ଏବେ ଆମେ ଏକ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ଏକ କଡ଼େଇ ନେବା। କଡ଼େଇରେ କିଛି ତେଲ ପକାଇ ସେଥିରେ କିଛି ସୋରିଷ, କଟା କଞ୍ଚା ଲଙ୍କା, କଟା ପିଆଜ ପକାଇ ଭଲ ଭାବରେ ଭାଜି ନେବା। ଏବେ ଆମେ ସେଥିରେ କିଛି ଅଦା ରସୁଣ ପେଷ୍ଟ ପକାଇବା। କଟା ଯାଇଥିବା ଟମାଟୋ ପକାଇ କିଛି ସମୟରେ ଭାଜି ନେବା। ସମୟ ଭାଜିବା ପରେ ଆମର ପ୍ରସ୍ତୁତ ହୋଇଥିବା ମସଲାକୁ ଦେଇ ସେଥିରେ ଅଳ୍ପ କିଛି ପାଣି ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଫୁଟି ଆସିବା ପରେ ସେଥିରେ ମାଛକୁ ପକାଇ ଟିକେ ଏପଟ ସେପଟ କରି କିଛି ସମୟ ଛାଡ଼ିଦେବା। ଆମର ପ୍ରସ୍ତୁତ ହୋଇସାରିଛି ମାଛ ତରକାରୀ। ଆପଣମାନେ ବି ଘରେ ବନାନ୍ତୁ। କେମିତି ଲାଗୁଛି କମେଣ୍ଟ କରନ୍ତୁ।